ଫଳର ଆଜିକାଲି ଏତେ ଦାମ୍ ଯେ ମାନେ ହାତ ମାରି ହେଉନି ଫଳରେ। ସାବିତ୍ରୀରେ ସବୁ ପ୍ରକାର ଫଳ ଦରକାର। ଯେତେ ଦାମ୍ ହେଲେ କ'ଣ ହେବ? ପୂଜା ବୋଲି ସମସ୍ତେ ବାଧିକି ଆଣୁଛନ୍ତି କି ନାହିଁ? କ'ଣ କରିବେ? ମନ୍ଦିର ଭିତରେ ସମସ୍ତେ ଜାଣିଛନ୍ତି ଆଜି ଭିଡ଼ ହେଇଥିବ ବହୁତ ଜୋରେ। କାଳେ ବହୁତ ଭିଡ଼ ହେଇଯିବ। ସକାଳୁ ଉଠିଲା ବେଳକୁ ଛାନିଆ। ଶୀଘ୍ର ଯାଇକି ମନ୍ଦିର ପୂଜା ସାରିକି ଆସିବା। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ସକାଳ 9ଟା ବେଳକୁ ବାହାରି ଗଲୁ ପୂଜା କରିବାକୁ ମନ୍ଦିର। ଯେହେତୁ ପ୍ରଧାନମନ୍ତ୍ରୀ କହିଛନ୍ତି ପେଟ୍ରୋଲ ଟିକେ କମ୍ ବ୍ୟବହାର କର, ସେଥିପାଇଁ ମୁଁ ଚାଲି ଚାଲି ଆଜି ଯାଉଛି ମନ୍ଦିରକୁ। ମାନେ ମିଡ଼ିଲ୍ କ୍ଲାସ୍ ଛୁଆ ଠେକା ନେଇ ବସୁଛନ୍ତି ଦେଶ ସେବା କରିବେ ଆଉ। ବଡ଼ ଲୋକ ସବୁ ଗାଡ଼ିରେ ବୁଲିବେ ଆଉ ଫରେନ୍ ଟ୍ରିପ୍ ଯିବେ, ହଁ କି ନାହିଁ? ପ୍ରଧାନମନ୍ତ୍ରୀ କହିଦେଲେ ସୁନା ଆଉ କିଣନି। ମାନେ ଯେଉଁ ଦେଶର 60-70 କୋଟି ଲୋକ ରାସନ ଚାଉଳରେ ବଞ୍ଚୁଛନ୍ତି, ସେ ଦେଶ ଲୋକ ସୁନା କିଣିବେ। ତୁମେ ଯେତେ ଭିଡ଼ିଓ ଦେଖୁଛ, କୁହନି ମୋତେ କିଏ ସୁନା କିଣିବାର ଅଛି, କାହାର ଦରକାର ସୁନା ମୋତେ ଟିକେ କହିଲ। କିଏ କିଣିବାକୁ ଚାହୁଁଛ କି ସୁନା ବର୍ତ୍ତମାନ? ସେ କଥା ଏ ମନ୍ଦିର ଆମେ ସମସ୍ତେ ବସିଗଲେ, ପୂଜା ଚାଲିଲା, ଆରମ୍ଭ ହେଲା। ଜାମୁରୁଳ ଫଳ ଯାଇକି ମାର୍କେଟରେ କିଣିକି ଆଣିଲୁ ଏତେ ଟଙ୍କା ଦେଇକି। ଭାବନ୍ତୁ, ଏଇଟା ହିଁ ମନ୍ଦିର ଭିତରେ ସାଇ ମନ୍ଦିର। ଆମ ଗାଁ ଗୋଟେ ବଢ଼ିଆ ସାଇ ମନ୍ଦିର, ଏଇଟା ଗୋଟେ ଫାର୍ଷ୍ଟ କ୍ଲାସ୍ ମନ୍ଦିର ଯାହା କୁହନ୍ତୁ। ମାନେ ଜାମୁଳ ଫଳ ମାନେ କିଣିକି ଆଣିଲେ ଏତେ ଟଙ୍କା ଦେଇକି, ଲାଷ୍ଟରେ ମନ୍ଦିର ଦେଖିଲା ପହଞ୍ଚିଲା ବେଳକୁ ଆବେ ମନ୍ଦିର ଭିତରେ ଏତେ ଫଳ ହେଇଛି। ମାନେ ସାଉଣ୍ଡ ହେଉନି ଏତେ ଫଳ ଭାବନ୍ତୁ। ଆକ୍ଚୁଆଲି ଏ ଫଳ ଗରମ ଦିନ ଖାଇବା ମସ୍ତ ଲାଗିବ ଫଳ ଗୁଡ଼ା। ଦେଖ ହେଇ ମାନେ ରଙ୍ଗୀନ ରଙ୍ଗୀନ ଜାମୁଳ ଫଳ ହେଇଛି, ନାଇଁ ନାଇଁ? କାହା ଦରକାର ଆସ ନେଇଯିବ ଏଇଠୁ ମୋ ପାଖରୁ। ଯାଇକି ବଜାରରୁ କିଣିକି ଆଉଛୁ। ଘର ପାଖରେ ଲଗାଉନ ଗଛ ସମସ୍ତେ, ନିଜେ ଡେଲି ତୋଳିକି ଖାଇବ ଗରମ ଦିନରେ। ଦେଖନ୍ତୁ ଏଇ ଧରି ଠିଆ ହେଇଛି କେମିତି ଫଟୋ ଉଠାଉଛି ଦେଖନ୍ତୁ। ଆଜି ମନ ଖୁସି ଜାମୁଳ ଫଳ ପାଇକି ଶସ୍ତାରେ ଆଉ। ପୂଜା ସରିଲା। ଏତେ ଖରା ଯେ ଆଉ କ'ଣ କରିବୁ? ଭିଡ଼ିଓ ବନେଇବା ଚକ୍କରରେ ଖରାରେ ଭିଡ଼ିଓ ବନାହେଉଛୁ। ପୂଜା ସରିଲା, ସିଏ ସିଏ ଘରକୁ ପଳେଇ ଚାଲ, ଆଉ କିସ କରିବା ରାସ୍ତା ମଝିରେ। ବର୍ଷ ସାରା ଗାଳି ଖାଉଛେ, ଯାହା ହେଉ ଆଜି କେତେ ଖୁସିର ଦିନ। ଆଜି ଆମକୁ ସେମାନେ ପୂଜା କରୁଛନ୍ତି। ସ୍ୱାମୀମାନଙ୍କର ମନ ଖାଲି ଖୁସିରେ କୁଲକୁଲ ହେଇଯାଉଥିବ ଆଜି, ନା କ'ଣ କହୁଛ ତୁମେ ସବୁ? ଯାହାକୁ ଠିକ୍ ଲାଗୁଛି ଲାଇକ୍ କର ଭିଡ଼ିଓଟାକୁ, ଆଉ ଯାହାକୁ ଠିକ୍ ଲାଗୁନି କମେଣ୍ଟରେ କୁହ କ'ଣଟା ଭୁଲ କହିଲି। ସ୍ୱାମୀମାନେ ଜାଣିଛନ୍ତି ବର୍ଷ ସାରା କେତେ ଗାଳି ଖାଆନ୍ତି ସ୍ତ୍ରୀମାନଙ୍କ ଠାରୁ। ଆଜି ତାଙ୍କ ମନ ନିଶ୍ଚୟ ଖୁସି ହେଉଥିବ ନା, ମାନେ ସେମାନେ ଆମକୁ ପୂଜା କରୁଛନ୍ତି। ଆମେ ଦେବତା ପରା, ସ୍ୱାମୀ ହେଉଛନ୍ତି ଦେବତା, ବୁଝିବା ଦରକାର ନା ନାହିଁ ସେମାନେ? ମାନେ ଭାବନ୍ତୁ, ଆଜି ସ୍ୱାମୀଙ୍କୁ ଧୂପ ଦୀପ ଧୂପ ଦେଇ ପୂଜା କରୁଛନ୍ତି ସ୍ତ୍ରୀମାନେ। କେଡ଼େ ସୁନ୍ଦର ଲାଗୁଛି କହିଲେ ଏ ଦୃଶ୍ୟଟା। କାହାକୁ ଭଲ ନ ଲାଗିବ ମୋତେ ଟିକେ କହିଲ? ସମସ୍ତଙ୍କୁ ଭଲ ଲାଗିବ, ହଁ କି ନାହିଁ ପିଲେ? ଆଉ ଏମିତି ସ୍ୱାମୀମାନଙ୍କୁ ଡେଲି ପୂଜା କରିକି ଜୁହାର ହେଲେ ସ୍ୱାମୀମାନେ କେତେ ଖୁସି ହୁଅନ୍ତି କହିଲ? ସାରା ସଂସାରରେ ଆଉ ଦୁଃଖ ରୁହନ୍ତାନି। ସବୁ ସ୍ୱାମୀଙ୍କର ମନ ଖୁସି ରହନ୍ତା ଦିନ ସାରା, ପୁରା ବର୍ଷ ଯାକ, 24/7, ହଁ କି ନାହିଁ?